ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ରେଙ୍ଗୁ ନାୟକଙ୍କୁ ଏକ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା କାଶୀପୁର ବ୍ଲକ୍ ଏକ ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏହି ଅଞ୍ଚଳରେ ଅପହଞ୍ଚ ଥିଲା କିନ୍ତୁ ଅତିରିକ୍ତ ବ୍ଲକ୍ ଶିକ୍ଷାଧିକାରୀ ରେଙ୍ଗୁ ନାୟକଙ୍କ ଭାର ସମ୍ଭାଳିବା ପରେ ବ୍ଲକର ଶିକ୍ଷକଙ୍କୁ ସଂଗଠିତ କରିବାରେ ସଫଳ ହୋଇଥିଲେ ଯାହାଫଳରେ ଆଜି କାଶୀପୁର ଅଞ୍ଚଳରେ ଶିକ୍ଷକଙ୍କ କର୍ମ ତତ୍ପରତାରେ ଆଗ୍ରହ ଦେଖାଦେଇଥିବା ପରିଲକ୍ଷିତ ହୋଇଛି ଏବଂ ଦୁର୍ଗମ ଅଞ୍ଚଳରେ ଶିକ୍ଷା ସେବାର ଏକ ଗୁଣବତ୍ତା ଦେଖିବାକୁ ମିଳିଛି ଏହି ସଭାରେ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ସମେତ ଶତାଧିକ ଶିକ୍ଷକଙ୍କ ଗହଣରେ କାଶୀପୁର ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ରେଙ୍ଗୁ ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି ଏକଦା ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାର ଅବହେଳିତ ଓ ଅନୁନିତ ବ୍ଲକ୍ ମଧ୍ୟରେ କାଶୀପୁର ଅନ୍ୟତମ ବ୍ଲକ୍ ଆଦିବାସୀ ଅଧିଷିତ ତଥା ପଛୁଆବର୍ଗର ବହୁଳତା ରହିଛି ସେ ସମୟରେ ଶିକ୍ଷାର ଗମନାଗମନର ଘୋର ଅଭାବରେ ରେଙ୍ଗୁ ନାୟକ ଚାରି ବାର ଉଣେଇଶହ ଛୟାଳିଶରେ ଜଣେ ପ୍ରାଥମିକ ଶିକ୍ଷକ ଭାବେ କାଶୀପୁରଠାରେ ଯୋଗଦେଇ ଆଜି ପର୍ଯ୍ୟନ୍ତ ଶିକ୍ଷାର ପ୍ରସାର ଉପରେ ସମର୍ପିତ ଥିଲେ ପରବର୍ତ୍ତୀ ସମୟରେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଥାଇ ଅଞ୍ଚଳର ଗରିବ ଓ ନିଷ୍ପେଷିତ ଅଶିକ୍ଷିତ ପଛୁଆ ବର୍ଗର ପିଲାଙ୍କୁ ଶିକ୍ଷିତ କରିବାକୁ ଅହରହ ଚେଷ୍ଟା ଜାରି ରଖିଥିଲେ ତଳ ଦିନରେ ତାଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ବିଭିନ୍ନ ସରକାରୀ ସ୍ତରରେ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି କର୍ମ ଜୀବନରେ ଜଣେ ଉଚ୍ଚଶିକ୍ଷିତ ଭଦ୍ର ବ୍ୟକ୍ତିତ୍ୱ ସହିତ ପରୋପକାର ପାଇଁ ଅଞ୍ଚଳର ସର୍ବଦା ପ୍ରଶଂସା ସାଉଣ୍ଠିବା ଦେଖିବାକୁ ମିଳିଛି आज उक्त कार्यक्रमले भावविहाय भए सिआरसिसि अरुण नायक सहित अन्य वक्ता विगत दिन र शिक्षा प्रति अतुलीय सेवा पुीवन र शुभकमना जाइ रागड सुरेश चंद्र कुमार रिपोर्ट गञ्चाम समाचार गञजाम समाचार लेटेस्ट खबर आपटेस्ट लाइक शेयर सब्सक्राइब ए फलो गञ्जाम समाचार र फेसबुक युट्युब ट्विटर पेज को अधिक तथ्य तथ्यप भिजिट करंतु आम वेबसाइट डब्ल्यु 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 डट गंजाम समाचार डॉट कॉम